ଡାଲମା ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଉଛି ଡାଲମା। ଇଏ ଥିଲା ଡାଲମା, ଚିଙ୍ଗୁଡ଼ି ପଡ଼ିକି ଡାଲମା ହେଇଥିଲା, ସବୁ ପନିପରିବା ବି ପଡ଼ି ରହିଥିଲା। ସବୁ ଘରେ ଘରେ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ପରିବା। ଛୋଟ ଛୁଆଙ୍କର କମ୍ପ୍ଲେନ୍, ପରିବା ଖାଇବେନି। ଚାଲନ୍ତୁ ଆଜି ବନେଇବା ସେଇ ପରିବାକୁ ନେଇକି କିଛି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ଅନିମା ସାମଲ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସବୁ ପ୍ରକାର ପରିବାକୁ ନେଇ, ମୋ ଘରେ ତ ସବୁ ପ୍ରାୟ କମ୍ପ୍ଲେନ୍, ଛୁଆ ପରିବା ଖାଇବା ପାଇଁ ମାନେ ଇଏ ହୁଅନ୍ତି। ସବୁ ଘରେ, ମୁଁ ବି ଭାବୁଥିବି ସବୁ ଘରେ ଛୋଟ ଛୁଆଙ୍କର, ସବୁ ଘରେ ଘରେ ଇଏ ଘର ଘର କି କାହାଣୀ। ଛୋଟ ଛୁଆଙ୍କର କମ୍ପ୍ଲେନ୍, ପରିବା ଖାଇବେନି। ତ ପରିବାର ଗୋଟେ ଡାଲମା ବନେଇକି ତା ଦେହରେ ଯଦି ଚିଙ୍ଗୁଡ଼ି ପକାଇଦେବା, ତା'ର ପରିବାକୁ ପରିବା ଖାଇବେ, ଡାଲମା ଖାଇବେ, ବାସ୍ ଚିଙ୍ଗୁଡ଼ି ବି ଚିଙ୍ଗୁଡ଼ି ଖାଇବେ, ଡାଲମା ବି ଭଲ ଲାଗିବ ପାଟିକି, ଇଏ ଲାଗିବ। ଆଇଁଷିଆ ଟିକେ ହେଲେ ଛୋଟ ଛୁଆ ବି ଖାଇପାରିବେ। ମୁଁ ଏଠି ସେମିତି କିଛି ଡାଲମା ବନେଇଥିଲି, ସବୁ ପରିବା ନେଇକି, ଆଳୁ, ବାଇଗଣ, କଖାରୁ, ପୋଟଳ, ମାଟି ଆଳୁ ଅଳ୍ପ ମୋର ଥିଲା, ମାଟି ଆଳୁ ଆଉ ସାରୁ, ଟମାଟୋ, ସବୁ ପରିବା ନେଇକି ମୁଁ ଡାଲମା କରିଥିଲି। ଚିଙ୍ଗୁଡ଼ିକି ଆଗେ ଭାଜି ଦେଇଥିଲି, ଭାଜିକି କାଢ଼ିକି ତାପରେ ନର୍ମାଲି ଏମିତି ଆମେ ଘରେ ଡାଲମା କଲେ ଆମେ କୁକର୍ରେ ସିଝେଇକି ଆମେ ଏମିତି ତାକୁ ଗୋଟେ ବଘାରି ଦିଅନ୍ତି, ପିଆଜ, ଜିରା, ଲଙ୍କା ଗୁଣ୍ଡ ଦେଇ। ମୁଁ ଆଜି କରିଥିଲି କଡ଼କାର କରିଥିଲି। ତା'ର ଟେଷ୍ଟ କୁକର୍ ଟେଷ୍ଟଠୁ ଆର ଟେଷ୍ଟ ବହୁତ, ମୁଁ ଆଜି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ ଭଲ ଲାଗିଲା। କୁକର୍ ସ୍ମେଲ୍ଠୁ, ମାନେ କୁକର୍ରେ ଯେଉଁ ଗୋଟେ ସ୍ମେଲ୍ ଆସେ ଡାଲମାରେ, କିନ୍ତୁ କଡ଼କାର ବହୁତ ହିଁ ଟେଷ୍ଟି ଲାଗିଲା। ଏମିତି ଘରେ ହିଁ ବନେଇକି ଦେଖନ୍ତୁ। ସବୁ ପ୍ରକାର ପରିବା ତେଲ ପକାଇକି ସବୁ ପ୍ରକାର ପରିବାକୁ ଆଗେ ସାରୁ ଆଉ ମାଟି ଆଳୁକୁ ଭାଜିଦେଲି, ଆଉ ତା ତେଲରେ ପକାଇଦେଲି। ତାପରେ ଟିକେ ହାଲକା ହେଇଗଲେ ତାପରେ ପକାଇଲି ଆଉ ସବୁ ପରିବା, କେବଳ ବାଇଗଣକୁ ଛାଡ଼ି ଆଉ ସବୁ ପକାଇ ଦେଇ ଲୁଣ ହଳଦୀ ପକାଇକି କିଛି ସମୟ ତାକୁ ଭାଜିଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ହେଇ ଆସିଲା ପରେ ତାକୁ ଭାଜିଲି। ତାକୁ ହେଇ ଆସିଲା ପରେ ଜଷ୍ଟ ଟିକେ ହାଫ୍ ବଏଲ୍ ହେଇଗଲା, ତାପରେ ମୁଁ ପାଣି ଦେଇଦେଲି। ଘୋଡ଼େଇକି ଏମିତି ଭାଜିଥିଲି। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଘୋଡ଼େଇ ଦେଲି। ଫୁଟିଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କରିବା। ଫୁଟିଗଲା ପରେ ମୁଁ କିଛି ଡାଲି ନେଇଥିଲି। ଆପଣ ଆପଣଙ୍କ ହିସାବରେ ଯେଉଁଟା ପସନ୍ଦ ସେ ଡାଲି ନେଇପାରିବେ। ମୁଁ ମସୁର ଡାଲି କିଛି ନେଇଥିଲି, ହରଡ଼ ଡାଲି ଆଉ ଆମର ମୁଗ ଜାଇ ଡାଲି ନେଇଥିଲି। ଆପଣଙ୍କ ହିସାବରେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପକାଇ ପାରିବେ। ମୁଁ ଅଳ୍ପ ଅଳ୍ପ ନେଇଥିଲି ଡାଲି, ତ ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି। ତାକୁ ଧୋଇକି ଆଉ ପରିବା ଯେଉଁ ଆମେ ପାଣି ଦେଇଥିଲେ, ତାପରେ ସେ ଫୁଟି ଆସି ସାରିଲା ପରେ ଧୋଇକି ଆକୁ ଆମେ ସେ ଜଷ୍ଟ ହାଫ୍ ବଏଲ୍ ହେଲା ପରେ, ନହେଲେ ଗୋଟେ ସାଙ୍ଗରେ ଛାଡ଼ିଦେଲେ ଡାଲି ପୁରା ମିଶିଯିବ, ପରିବାକୁ ବି ଇଏ ହେବନି। ଏମିତି କ'ଣ ଡାଲି ଟିକେ ଗୋଟା ଗୋଟା ରହିବ, ଡାଲି ଟିକେ ପଛରେ ପକାଇଲେ ପରିବା ହାଫ୍ ବଏଲ୍ ହେଇସାରିଲା ପରେ। ତାପରେ ଏଠି ତେଜପତ୍ର ଦୁଇଟା, ସରି, ତଣ୍ଟି ଗଳା ଟିକେ ଖରାପ ଅଛି ଥଣ୍ଡା ଯୋଗୁଁ, ଆଡ଼ଜଷ୍ଟ କରିଦେବେ। ତାପରେ ବାଇଗଣ ପଛରେ, ବାଇଗଣ ପ୍ରଥମତଃ ସେ ପରିବା ସାଙ୍ଗରେ ଛାଡ଼ିଥିଲେ ବାଇଗଣ ଏମିତି ଗୋଳେଇ ହେଇଥାନ୍ତା। ସେ ଜଷ୍ଟ ହାଫ୍ ବଏଲ୍ ହେଲା ପରେ ବାଇଗଣକୁ ଛାଡ଼ି ଦେଇ ପୁଣି ଘୋଡ଼େଇ ଦେବା। ତାପରେ ମୁଁ ଏଠି ମସଲା ନେଇଥିଲି କେବଳ ଅଦା ରସୁଣ, କାହିଁକିନା ପିଆଜ ଏମିତିରେ ଆମର ପିଆଜ ଇଏ କରି ମସଲା ତ କରିଦେଇଥିଲି। ସେପଟରେ ଗୋଟେ ପଟେ ମୁଁ ବସେଇଥିଲି, ଡେରି ହେବ, ଗୋଟେ ପଟରେ ବସେଇଥିଲି, ସେ ସିଝୁଥିଲା। ଏପଟରେ ତେଲ ପକାଇଦେଲି। ମସଲା ଜଷ୍ଟ ଖାଲି ମୁଁ ନେଇଛି ଅଦା ରସୁଣ, ତାର କଟା ପିଆଜ ପଡ଼ିବ। ଡାଲମାର ମୋଷ୍ଟ, ମାନେ ଡାଲମାର ସ୍ୱାଦ ବଢ଼ାଇବା ପାଇଁ ବେସିକାଲି ହେଉଛି ଜିରା ଲଙ୍କାଗୁଣ୍ଡ, ବାସ୍ ଏଇଟା ହିଁ ଡାଲମାର ସ୍ୱାଦଟା ବଢ଼େଇଥାଏ, ଅଧିକା ଡାଲମା ଟେଷ୍ଟ ଲାଗିଥାଏ। ତ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକି ପିଆଜ ପକାଇଦେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ପିଆଜ ହେଇଗଲା, ମୋର ଯେଉଁ ଅଦା ରସୁଣ ପେଷ୍ଟ ମୁଁ ବନେଇଥିଲି ତାକୁ ବି ପକାଇକି ମୁଁ ଗୋଳେଇ ଦେବା। ତାପରେ ମସଲା ଟିକେ ଜଷ୍ଟ ଟିକେ ଭଲସେ ଟିକେ କଞ୍ଚା ସ୍ମେଲ୍ଟା ଯିଏ ଗଲେ ତାପରେ ଲୁଣ। ମସଲା ଜରିବା ପାଇଁ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି କଲର୍ ପାଇଁ। ଏମିତିରେ ଲଙ୍କା ଗୁଣ୍ଡ ତ ଆମେ ଡାଲମା ଉପରେ ହିଁ ପକାଇବା। ରାଗ ଛୋଟ ଛୁଆ, ଆପଣ ଆପଣଙ୍କ ପସନ୍ଦ ହିସାବରେ ପକାଇ ପାରିବେ, ଯିଏ ଯେତେ ରାଗ ଖାଉଛନ୍ତି। ମୁଁ ଏଠି ମୋର ଦୁଇଟା ଛୁଆ ଯେହେତୁ ଛୋଟ, ରାଗ ଏମିତିରେ ବି ଖାଆନ୍ତିନି, ମୁଁ ହାଲକା ଖାଲି ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଇନି, କେବଳ ଡାଲମା ଉପରେ ହିଁ ଗୁଣ୍ଡ ଦେବି। ତ କଲର୍ ପାଇଁ ମୁଁ କାଶ୍ମୀରୀ ଚିଲି ୟୁଜ୍ କରିଛି। ତ କାଶ୍ମୀର ଚିଲି ମସଲାଟା ମୋର ଭଲସେ ହେଇଗଲା। ତାପରେ ଟମାଟୋ, ଏପଟେ ଡାଲମା ବି ହେଇଗଲାଣି, ପରିବା ସବୁ ସିଝିଗଲାଣି। ଡାଲି ଟିକେ ଯେଉଁ ହରଡ଼ଟା ଥିଲା, ଯେହେତୁ ଆମେ କଡ଼କାରେ କରୁଛନ୍ତି ତ ହରଡ଼ ଟିକେ ସିଝିବାକୁ ଟିକେ ଟାଇମ୍ ବି ଲାଗିବ। ତ ହରଡ଼ ଟିକେ ସିଝିବାକୁ ଇଏ ଥିଲା, ଆଉ ଏପଟରେ ବି ମସଲା ହେଇଗଲାଣି। ତାପରେ ଭାଜିକି ରଖିଥିବା ଯେଉଁ ଚିଙ୍ଗୁଡ଼ି ଗୁଡ଼ା ପକାଇ ଦେଇକି ତାପରେ ମସଲା ସହିତ ଚିଙ୍ଗୁଡ଼ିକି ଇଏ କରିବା। ପଛରେ ପକାଇଲେ, ଡାଲମା ଉପରେ ପକାଇଲେ ବି ଭଲ, ମସଲାରେ ବି ଚିଙ୍ଗୁଡ଼ି ଗୁଡ଼ା ଟିକେ ମସଲାରେ ହେଇଯିବ। ତାପରେ ଏଠି ଦେଖିପାରୁଥିବେ ଡାଲି ବି ମୋର ଭଲସେ ସିଝିଗଲା। ତାପରେ ପରିବା ବି ଏମିତି ଗୋଟି ଗୋଟି ରହିଲା, ଯେଉଁ ପରିବା ଯେଉଁଟା ବୋହିବା କଥା ବୋହିଯିବ, ସିଝିଯିବ ଭଲସେ। ଏମିତି ବାଇଗଣଟା ସିଝିଗଲା, କଖାରୁଟା ବି ସିଝିଗଲା, ବାକି ଯେଉଁ ପୋଟଳ ଫୋଟଳ ସିଏ ହଁ ସେ ରହିଥିଲା। ବାସ୍, ଏଇଟା ମସଲା ହେଇଗଲା, ଚିଙ୍ଗୁଡ଼ି ମସଲା। ତ ଡାଲମାରେ ଆମେ ତାକୁ ପକାଇ ଦେଇକି ଗୋଳେଇବା। ଏଇ ମସଲାରେ ଡାଲମାକୁ ନ ପକାଇକି ଡାଲମାରେ ଚିଙ୍ଗୁଡ଼ି ଆଉ ଏ ମସଲା ପକାଇକି କରିକି ଥରେ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି, ତାପରେ କହିବେ ମୋତେ। ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ କଲର୍ ବି ହେଇଗଲାଣି। ତାପରେ ଡାଲି ବି ମୋର ସବୁ ମାନେ ଫିଟି ଯାଇଛି, ପରିବା ବି ଯିଏ ଯେମିତି ସିଝିବା କଥା ସିଝି, ସବୁ ପରିବା ହିଁ ସିଝି ଯାଇଛି। ଯେମିତି ବେସିକାଲି ଡାଲମାଟା ହୁଏ ସେମିତି ହିଁ ହେଇଛି। ତାକୁ ଟିକେ ଜଷ୍ଟ ଫୁଟିବାକୁ ଛାଡ଼ିଦେବା। ତାପରେ ଚିଙ୍ଗୁଡ଼ିଟା ବି ଟିକେ ମିଶିବ ନା ମସଲା ସହିତ। ତାପରେ ଡାଲମାର ହେଉଛି ମେନ୍ ହେଉଛି ମସଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି କମ୍ ଦେଇଛି, ମୋ ଛୁଆ ଖାଇପାରିବେନି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତାପରେ ଜିରା ଗୁଣ୍ଡ ହେଉଛି ମେନ୍, ଯେତେ ଜିରା ଗୁଣ୍ଡ ଅଧିକା ଟିକେ ଦେଲେ ଡାଲମାଟା ଭଲ ଲାଗିବ ଆଉ ଭଲ ସ୍ମେଲ୍ ବାସି ବି ଥାଏ ଜିରା ଗୁଣ୍ଡ। ଆଉ ଗୋଟେ ହେଉଛି ଆଠୁ ଟିକେ ଛୋଟ ଚିଙ୍ଗୁଡ଼ି ଡାଲମାରେ ପକାଇଲେ ବହୁତ ହି ଭଲ ଲାଗିବ। ମୁଁ ଏଇଟା ଛୋଟ ଚିଙ୍ଗୁଡ଼ି ନ ମିଳିବାରୁ ମୁଁ ଆଜି ଟିକେ ଲେଟ୍ କରିଦେଲି ମାଛକୁ ଆଣିବା ପାଇଁ, ତ ଛୋଟ ଚିଙ୍ଗୁଡ଼ି ସରିଯାଇଥିଲା। ମୁଁ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଛି। ତ ବଡ଼ ଚିଙ୍ଗୁଡ଼ି ହଁ ହେଇ ଠିକ୍ ହେବ, କିନ୍ତୁ ଛୋଟ ଚିଙ୍ଗୁଡ଼ି ଆଉ ଟିକେ ଅଧିକା ହେଇଥିଲେ ତ ଆହୁରି ବି ଡାଲମା ବହୁତ ହି ଦେଖିବାକୁ ଯେମିତି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଦେଖି।